ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇଙ୍କ ଚ୍ୟାନେଲ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ। ଭାଇ ଚ୍ୟାନେଲ ନାଁ ହେଉଛି କୁଳମଣି ପାତ୍ର, ଆଉ ଭାଇ ସବୁ ବ୍ଲଗିଂ କରନ୍ତି, ଭଲ ଭଲ ଜାଗାକୁ ବି ଯାଆନ୍ତି, ତ ଆପଣମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ନେଉଳ କ'ଣ କ'ଣ କହିଛି ବ୍ଲଗରେ ଟିକେ ଦେଖନ୍ତୁ। ଆଉ ଇଏ ହେଲେ ସେଇ ନେଉଳ, ଆମକୁ ବହୁତ ଆଜି ମାନେ ଘୋରେଇଛନ୍ତି ବା। ଭାଇଙ୍କ ଘର କେଇଟି କହିବା? ଭାଇଙ୍କ ଘର ମୁଁ କହିବିନି, ଭାଇ ନିଜେ କୁହନ୍ତୁ। ମୋ ଘର ମୟୂରଭଞ୍ଜ, ସମସ୍ତେ ଏ ମୟୂରଭଞ୍ଜ ମାଟି ମାନେ କଳାକଳର ମାଟି। ସ୍ୱର୍ଗତ ବିଜୟ ସାର୍ଙ୍କର ଯେଉଁ ବିଜୟ ମହାନ୍ତି, ତାଙ୍କର ନିମିକ୍ରି ଆମର ଗାଲୁଆ ଭାଇ ପାଖରୁ ଶୁଣିବା। ମୁଁ ମିମିକ୍ରି କରିଦେଉଛି, ସେଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ମୁଁ ଠିକ୍ସେ କରିପାରୁଛି କି ନାହିଁ, ଭୁଲ ଥିଲେ କ୍ଷମା କରିବେ, ଠିକ୍ ଥିଲେ ଟିକେ ଆଦରରେ ଭଲ ପାଇବା ଦେଇଦେବେ ଆଉ। ବୁଝିଲ ସାବିତ୍ରୀ, ଦେଖୁଛ ଦେଖୁ ଦେଖୁ ପିଲାମାନେ ବଡ଼ ହେଇଗଲେ, ଆଉ ଆମ ବିଜୁ ଯାଇ ବାହାରେ ଚାକିରି କଲା, ଆଉ ଅଜୁ ଏଠି ବିଲରେ ମଜୁରୀ ଖଟୁଛି, କ'ଣ କରିବି? ଦୁଇଟା ପିଲାଙ୍କୁ ତ ପାଠ ପଢ଼େଇଲି, ଦେଖିଲା ବେଳକୁ ପିଲା ଦୁଇଟା ମଣିଷ ହେଲେ, ହେଲେ ବୁଢ଼ା ବେଳେ ଆମ ବାପ ମା ଦୁଇଟାକୁ ଟିକେ ପଚାରିଲେ ନାହିଁ, ପୁରା ପର କରିଦେଲେ, କ'ଣ କହିବି ସାବିତ୍ରୀ। ହ୍ୟାଲୋ ଗାଇଜ୍, ମୁଁ କୁଳମଣି, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ପହଞ୍ଚିଗଲି। ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ନେଉଳକୁ। କାହାକୁ ଯିବା ଖୋଜିବା ପାଇଁ? ନେଉଳକୁ, ନେଉଳ ଜଙ୍ଗଲ ସାରା ପୁରା ଘାଣ୍ଟି ପକେଇବା, କେଉଁଠି ରହିଲା ନେଉଳ? ଏ ଯେ କାଳିଆ ଯେ କହୁଥିଲା ଜଙ୍ଗଲ କଥା, ଦେଖନ୍ତୁ ଏ ମୋ ଚାରିପଟେ ଦେଖନ୍ତୁ ଜଙ୍ଗଲ, ଏଇ ଦେଖନ୍ତୁ ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ପୁରା ପୁରୀ ଜଙ୍ଗଲ, ଯେପଟେ ଅନେଇବ ଭାଇ ସେପଟେ ଜଙ୍ଗଲ, ଯେପଟେ ଅନେଇବ ଭାଇ ସେପଟେ ଜଙ୍ଗଲ, ପୁରା ପୁରୀ ଚତୁର୍ପାର୍ଶ୍ୱରେ ମୋର ଜଙ୍ଗଲ ଅଛି, ଜଙ୍ଗଲ ପୁରା ପୁରୀ ପରିପୂର୍ଣ୍ଣ। ଆଉ ଡେରି କରିବାନି, ଯିବା ନେଉଳକୁ ଭେଟିବା ପାଇଁ। କାହାକୁ ଯିବା ଭେଟିବା ପାଇଁ? ନେଉଳକୁ, ନେଉଳକୁ ଯିବା ଭେଟିବା ପାଇଁ। ଚାଲ ବର୍ତ୍ତମାନ ଖୋଜିବା, ଚାଲ ଦେଖ ନେଉଳ ଖୋଜିବା ପାଇଁ ବାହାରିଗଲେ, ମୁଁ ବି ତାଙ୍କ ସହିତ ଅଛି, ନେଉଳକୁ ଆମେ ଖୋଜୁଛୁ। ଆରେ ଭାଇ ଛତର, ତମେ ନେଉଳ ଖୋଜତେ ଯାଉଛ ନା? ଆଉ କିଛି କରିବା ପାଇଁ ଯାଉଛ ନା? ଖୋଜାଖୋଜି ଚାଲିଛି, ଖୋଜାଖୋଜି କରୁଛ? ହଁ ହଁ ନିଶ୍ଚିତ ନିଶ୍ଚିତ, ଆମେ ଲାଗି ପଡ଼ୁଛେ କାମରେ ପୁରା, ପାଇବା ନା ନିଶ୍ଚିତ। ଆରେ ହେଇତ ଆମ ନେଉଳ ଭାଇ, କାହିଁ ନେଉଳ ଖାଆନ୍ତି ନେଉଳ, ଆମେ ଆଉ ଡେରି କରିବାନି, ଇଏ ଆମର ସେଇ ନେଉଳ ଭାଇ। କିଏ ନେଉଳ? କିଏ ମୁଁ ଜାଣିବି କେମିତିଆ, ଇଏ ତ ମୋତେ କହିଲା ନେଉଳ। ମୁଁ ନେଉଳ ଫେଳ ନୁହେଁ, ଆଉ ସିଏ ମିଛ କହିଥିବ ତାକୁ ପଚାର। ଫାଷ୍ଟ କଥା ତ ନେଉଳ ହେଉଛି ଟେରା, ଟେରାକୁ ପୁଣି ଢେଗା କି ନଳିଗଡ଼, ମୋର ତ ସେଇଭଳିଆ ନାହିଁ, କାହିଁକି ନେଉଳ କହୁଛ? ଆରେ ଭାଇ ମୁଁ ନେଉଳ ନୁହେଁ, ମୁଁ ଏଠି ଆସିଥିଲି ଥଣ୍ଡାରେ ଟିକେ ବସିବା ପାଇଁ, ମିଛଟାରେ କାହିଁ ମୋତେ କହୁଛ? ପ୍ରକୃତରେ ତମେ ମିଛ କହୁଛ, ଆମେ ଯେଟା ଶୁଣିଛୁ ଇଣ୍ଟରଭ୍ୟୁରେ ଦେଖିଛୁ, ନେଉଳ ମାନେ ପ୍ରକୃତରେ ଆପଣ ହେଉଛ ନେଉଳ। ନେଉଳ ସାପ ଖାଏ, ମୁଁ ତ ଘର ହାତ ପୂଜା ଖାଉଛି। ରେ ଭାଇ ସେଟା ହେଉଛି ଗୋଟେ କ୍ୟାରେକ୍ଟର ଭିତରେ ଆପଣ କରୁଛନ୍ତି, ସେଇଟା କହୁନାହାନ୍ତି ସେତେବେଳେ ନେଉଳ ନେଉଳ ମୋତେ କହିବ ନା ଯେ ନେଉଳ, ଯେ ନେଉଳ କିଛି କୁହେ କୁହନି। ରେ ମାଛା, ଆରେ ହେ, ଆରେ ମୋତେ ତ ତମେମାନେ ଖୋଜିକି ପାଇଗଲ, ଆରେ ଡାଙ୍ଗକୁ ଟିକେ ଆଣିଲଣି, ଡାଙ୍ଗ ଆଜି ଯଦି ଦେଖିବ ପୁରା ମୋତେ ହଇରାଣ କରିଦେବ। ହଁ ପ୍ରକୃତରେ ଡାଙ୍ଗ ମୁଁ ଦୁଇଟା ରଖିଛି ପଛଆଡ଼େ, ଏ ତ ଡାଙ୍ଗ ପୂଜା ସବୁ ଏଇଠି ଅଛନ୍ତି ଆଉ। ନେଉଳ ଭାଇଙ୍କ ମୁଖରୁ ଶୁଣିବା ତାଙ୍କର ବୟସ, ଗାଲୁଆ ଭାଇ କଲା ନେଉଳ ଗୋଟେ ଭାଇ, ସେଇଥିପାଇଁ ନଟିଆକୁ ଏ କଥାବାର୍ତ୍ତା ଠିକ୍ ନାହିଁ ଆଉ, ପ୍ରକୃତର କଥା ଆଉ। ତେଣୁ ଯାହା ହଉ ଖୁସି ଲାଗିଲା ଯେ କାଳିଆ ବହୁତ ଦିନ ପରେ ଦେଖା ହେଲା, ଆଉ ଭାଇ ବି ବହୁତ ଦିନ ପରେ ଦେଖା ହେଲେ, ମାନେ ଦେଖା କରିବା ତାଙ୍କ ଭିତରେ ଯେଉଁ ଇଚ୍ଛାଟା ଯେ ନେଉଳକୁ ଟିକେ ଦେଖା କରିବା, ଆକ୍ଚୁଆଲି ଗାଁ ଗାଁ ଭିତରେ, କିନ୍ତୁ ସିଏ ଦେଖା କରିବା ପାଇଁ ବହୁତ ଯେତେବେଳେ ଚାହିଁଲେ, ତ ଆଜି ଫାଇନାଲି ଆମେ ଦେଖା ହେଇଛୁ, ଆଉ ଛୁଆମାନେ ବି ଯାଉ ବହୁତ ଖୁସି ଦେଖା କରିକି। ମୋତେ ବି ବହୁତ ଖୁସି ଲାଗୁଛି ଯେ ଭାଇ ଜଣେ ଏତେ ଦୂରରୁ ଆସିଛନ୍ତି, ତେଣୁ ଭଗବାନ ତାଙ୍କୁ ଭଲରେ ରଖନ୍ତୁ କରିବା। ଜୟ ସାର୍ଙ୍କର କରିଦେଉଛି, ହଉ ଠିକ୍ ଅଛି। ସେ ତ ମୋ ମାମୁଁ ଆଜ୍ଞା, ବଂଶୀ କକା ଯିଏ ସମସ୍ତଙ୍କ କକା, ମୋ ମାମୁଁ ତାଙ୍କ ମିମିକ୍ରି ଜୟ ସାର୍ଙ୍କ ଭଳିଆ ତାଙ୍କୁ କରିଦେଉଛି। ରବିବାର ଆଜି ସ୍କୁଲ ବନ୍ଦ ରେ, ଚାଲ ଜାଲ ଧରିକି ବିଲକୁ ଯିବା, ମାଛ ଧରିକି ଆଣିବା ରେ ବାପା। ରାଇମନ ସାର୍ଙ୍କର ଏବେ କରିବା। ମୋତେ ଟିକେ ଭୂଗୋଳ ପଢ଼େଇ ଦେ। ଇଏ ଥିଲା ରାଇମନ ସାର୍ଙ୍କର, ଆହୁରି ବି ଅଛି ଶୁଣିବା, କ'ଣ ଶୁଣିବା ସେଇ ନିମିତ୍ତି? ଦେଖ ନଟିଆ ଗେଣ୍ଡୁର ଟିକେ କରିଦେବା, ଯେହେତୁ ସେମାନେ ପାଖରେ ପାଖରେ ଅଛନ୍ତି, ତାଙ୍କ କଥା ଗୁଡ଼ାକ ମୁଁ ଶୁଣି ଶୁଣି ପୁରା କାନ ଭିତରେ ରଖିଦେଇଛି, ତାଙ୍କ କଥାରୁ ଟିକେ କରିଦେବା। ଅରେ ନେଉଳୁ,
ତୁ କାହିଁକି ଜଙ୍ଗଲରେ ବୁଲୁଛୁ? ତୁ ଜଙ୍ଗଲରେ ବୁଲିଲା ବେଳକୁ ସମସ୍ତେ କହୁଛନ୍ତି ତୁ ନେଉଳ, ଦେଖିବୁ ରହ, ଦିନେ ତତେ ସାପ ଆଣିକି ଦେବେ, ତୁ ସାପ ଖାଇବୁ। ସ୍ୱର୍ଗତ ବିଜୟ ସାର୍ଙ୍କର ଯୋଉ ବିଜୟ ମହାନ୍ତି ତାଙ୍କର ମିମିକ୍ରି ଆମର ଗାଲୁଆ ଭାଇ ପାଖରୁ ଶୁଣିବା। ମୁଁ ମିମିକ୍ରି କରିଦେଉଛି, ସେଟା କେତେ ଦୂର ଠିକ କେତେ ଦୂର ଭୁଲ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ମୁଁ ଠିକ୍ସେ କରିପାରୁଛୁ କି ନାହିଁ, ଭୁଲ ଥିଲେ କ୍ଷମା କରିବେ, ଠିକ୍ ଥିଲେ ଟିକେ ଆଦରରେ ଭଲ ପାଇବା ଦେଇଦେବେ ଆଉ। ବୁଝିଲ ସାବିତ୍ରୀ, ଦେଖୁଛ, ଦେଖୁ ଦେଖୁ ପିଲାମାନେ ବଡ଼ ହେଇଗଲେ, ଆଉ ଆମ ବିଜୁ ଯାଇ ବାହାରେ ଚାକିରି କଲା, ଆଉ ଅଜୁ ଏଠି ବିଲରେ ମଜୁରୀ କଟୁଛି, କ'ଣ କରିବି? ଦୁଇଟା ପିଲାଙ୍କୁ ତ ପାଠ ପଢ଼େଇଲି, ଦେଖିଲା ବେଳକୁ ପିଲା ଦୁଇଟା ମଣିଷ ହେଲେ, ହେଲେ ବୁଢ଼ା ବେଳେ ଆମ ବାପ ମା ଦୁଇଟାକୁ ଟିକେ ପଚାରିଲେ ନାହିଁ, ପୁରା ପର କରିଦେଲେ, କ'ଣ କହିବି ସାବିତ୍ରୀ? ଭଟିଆ କମେଡ଼ି ଦେଖ ନା ସବୁ, ସବୁବେଳେ ନା ପାଠ ଆଉ ପଢ଼ା ହେଉନି, ପାଠ ପଢ଼ା ହେଉଛି, ଏସ୍ କ୍ଲାସ୍ ହେଲା ତୃତୀୟ, ତମର ଏଇଟ୍ କ୍ଲାସ୍ ଛୁଆ ନଟିଆ କମେଡ଼ି ଦେଖୁଛୁ, ଇରେ ବାଛା ଶୁଣିଲାନି। ଆଉ ସ୍କୁଲର ସାର୍ ପିଟିଲା ବେଳେ କହୁଛ ନା ଇରେ ବାଛା କି ମାଡ଼କିରେ କହିବନି, ହେଲା ନହେଲେ ବାଡ଼େଇବେ। ଇରେ ବାଛା, ଆରେ ହେ, ଆରେ ଇଏ ତୃତୀୟ ଶ୍ରେଣୀ ଛୁଆ, ସିଏ ବି ନେଉଳକୁ ଚିହ୍ନିଛି, ଆଉ କ'ଣ କହିବ କହିଲ? ଆଉ ସତର ଦେଖିଲା ବେଳକୁ ନଟିଆ କହୁଥିଲା କଥାବାର୍ତ୍ତା ଠିକ୍ ନାହିଁ, ଆଉ ଆଉ ଇଏ ତାର ନାହିଁ କହିଲାଣି ନେଉଳ ଭାଇ ପାଖରୁ ଇରେ ବାଛା ଶୁଣିବା। ଆରେ ହେ, ମୁଁ ପୁରା ଇରେ ବାଛା କହିଲାକୁ ଗଲି ସାର ଖାଲି ବାଡ଼ଉଛନ୍ତି, ଇରେ ବାଛା କି ମାଡ଼ କିରେ। ଇଏ ଥିଲା ଆମର ନେଉଳ ଭାଇଙ୍କର ନିଜସ୍ୱ ଭଏସ୍, ତାଙ୍କ ପାଖରୁ ଆମେ ତ ଟିଭି ମାଧ୍ୟମରେ ଦେଖୁଛେ, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ ତାଙ୍କ ପାଖକୁ ଟେଲିଫୋନ୍ ମାଧ୍ୟମରେ ବା ମୋବାଇଲ୍ ମାଧ୍ୟମରେ ମୁଁ କଥା ହୁଏ। ଜଗନ୍ନାଥ ସାଙ୍ଗମାନେ, ଇଏ ହେଲା ଆମର ସେ ନେଳ ଭାଇ, ଆଉ ମୋ ସହିତ ମୋ ପୁଅ ଅଛି, ମୋ ଗେଲିମା ଝିଅ ଅଛି, ଆଉ ଏ ବାବା ଏ ରେ ବାଛା, ଏ ତ ହେଇ କାଳିଆ ଆସିଗଲା, ଯିଏ କି ମୋତେ ଚାରିଆଡ଼େ ନେଇ ବୁଲଉଛି, ସମସ୍ତଙ୍କ ସହିତ ଭେଟଉଛି, ଆଜି ବି ସିଏ ଭେଟେଇଛି ଯଦି ଗାଲୁଆ ସହିତ, ସିଏ ହେଲା ସେଇ କାଳିଆ, ସବୁ କ୍ରେଡ଼ିଟ୍ କାଳିଆ ଉପରେ, ମୋର କିଛି ନୁହେଁ ଭାଇ। ଭାଇଙ୍କ ଚ୍ୟାନେଲ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇ ଚ୍ୟାନେଲ ନାଁ ହେଉଛି କୁଳମଣି ପାତ୍ର, ଆଉ ଭାଇ ସବୁ ବ୍ଲଗିଂ କରନ୍ତି, ଭଲ ଭଲ ଜାଗାକୁ ବି ଯାଆନ୍ତି, ତ ଆପଣମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ।